ଅନନ୍ତର ପଲିଷ୍ଟିୟମାନେ ପୁନର୍ବାର ତଳଭୂମିରେ ଚଢ଼ାଉ ଗଲେ। ଇଂଲିଶରେ ଏଟ୍ ଏଗେନ୍ ଦେସ୍ପ୍ରେଡ୍ ଦମ୍ ଜଲ୍ସ ଇନ୍ ଦ ଭ୍ୟାଲି ବୋଲି ଅଛି, ମାନେ ତାକୁ ଓଡ଼ିଆରେ କ'ଣ କହିବେ ମାନେ, ପଲିଷ୍ଟିୟମାନେ ପୁନର୍ବାର ବିସ୍ତାରିତ ହୋଇ ତଳଭୂମିରେ ଚଢ଼ାଉ କଲେ। ଏହା ଇଂଲିଶରେ ଥିବା ପଦ, ତାହା ଓଡ଼ିଆରେ ସିମ୍ପୁଲ ଭାବେ ପଲିଷ୍ଟିୟମାନେ ପୁନର୍ବାର ତଳଭୂମିକୁ ଚଢ଼ାଉ କଲେ ବୋଲି ଅଛି। ଇଂଲିଶରେ କ'ଣ ଅଛି ମାନେ, ସେମାନେ ପୁନର୍ବାର ପ୍ରତ୍ୟେକ ସ୍ଥାନରେ ବିସ୍ତାରିତ ହୋଇ ତଳଭୂମିରେ ଚଢ଼ାଉ କଲେ ବୋଲି ଅଛି। ଜାଗ୍ରତରେ ଶୁଣନ୍ତୁ, ଏବେ ପ୍ରଥମ କରି ସେମାନେ କ'ଣ କଲେ, ପୁନର୍ବାର ଆସିଲେ। ଶୈତାନ କ'ଣ କରିବ, ପୁନର୍ବାର ଆସିବ। ପୁନର୍ବାର ଆସି କ'ଣ କରିବ, ତୁମ୍ଭଙ୍କୁ ପରୀକ୍ଷା କରିବ, ତୁମ୍ଭ ଉପରେ ଯୁଦ୍ଧ କରିବ, ସେଥିପାଇଁ ତୁମେ ଜାଗ୍ରତରେ ରହିବାକୁ ପଡ଼ିବ। ଦ୍ୱିତୀୟ କରି ସେମାନେ ପୁନର୍ବାର ପ୍ରତ୍ୟେକ ସ୍ଥାନରେ ବିସ୍ତାରିତ ହୋଇ ତଳଭୂମିରେ ଚଢ଼ାଉ କଲେ। ବୋଲିବା ଇଂଲିଶ ପଦ ଦ୍ୱିତୀୟ, ଶୈତାନ ତୁମ୍ଭଙ୍କୁ ପରୀକ୍ଷା କରିବାର ଅଛି ବୋଲି ଭାବିଲେ କେଉଁଠାରେ କି ଗୋଟେ ସ୍ଥାନରେ ରହି ପରୀକ୍ଷା କରେ ନାହିଁ, କ'ଣ କରିବ, ପ୍ରତ୍ୟେକ ସ୍ଥାନରେ ରହି ତୁମ୍ଭଙ୍କୁ ପରୀକ୍ଷା କରିବ ସବୁ ଜାଗାରେ। ଜାଗ୍ରତରେ ଶୁଣୁଛନ୍ତି କି ଭାଇମାନେ ଭଉଣୀମାନେ, ତୁମକୁ ବିନାଶ କରିବାର ଅଛି ବୋଲି ଭାବୁଥିବା ଶୈତାନ ପ୍ରତ୍ୟେକ ଜାଗାରେ ରହିବ। ଉଦାହରଣକୁ ଜୋସେଫ ପରୀକ୍ଷିତ ହେଲେ କେଉଁଠାରେ କହନ୍ତୁ, ତାଙ୍କେ କେଉଁଠାରେ କି କାମ କରୁଛନ୍ତି ସେଠାରେ ପରୀକ୍ଷା ପାଇଲେ। ଗୋଟେ ଘରରେ କାମ କରୁଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା, ପତିପର ବୋଲି ସୈନ୍ୟାଧିପତିଙ୍କର ଗୃହରେ ଜଣେ ଚାକର ଭାବେ କାମ କରୁଅଛି। ଏବେ ଜୋସେଫ ପରୀକ୍ଷା କରାଯାଉଛି, କେଉଁଠାରେ ପରୀକ୍ଷା କରାଯାଉଛି, ସେ କାମ କରୁଥିବା ଜାଗାରେ ପରୀକ୍ଷା କରାଗଲେ। ନୁହନ୍ତି କି ଆଜି ଚାକିରି କରିବା ଲୋକମାନେ ଚାକିରି କରିବା ଜାଗାରେ ପରୀକ୍ଷିତ ହେଉନାହାନ୍ତି କି? କେତେ ଲୋକ ଝିଅମାନେ ଚାକିରି କରିବା ଜାଗାରେ ପରୀକ୍ଷିତ ହେଉନାହାନ୍ତି କି? କେତେଜଣ ସ୍ତ୍ରୀମାନେ ଚାକିରି କରିବା ଜାଗାରେ ପରୀକ୍ଷାରେ ପଡ଼ୁନାହାନ୍ତି? ତୁମ ପଖାରେ ବସିଥିବ, କମେଣ୍ଟ ଗୁଡ଼ାକ କରୁଥିବ, ତୋ ପଖାରେ ବସିଥିବ, ବକ୍ର ଦୃଷ୍ଟିରେ ଦେଖୁଥିବ, ତୁମେ ପଖାରେ ବସିଥିବ, ଯାଉଥାଏ ଟଚ୍ କରିବ, ଆସୁଥାଏ ଟଚ୍ କରୁଥିବ, କିମ୍ବା ଆବଶ୍ୟକ ବୋଲି ବାଜୁଥିବ। ନୁହନ୍ତି ଭାବୁଛ କି ଚାକିରି କରୁଥିବା ଜାଗାମାନଙ୍କରେ ପରୀକ୍ଷାରେ ନ ପଡ଼ିଆ ଲୋକ, ପାଠ ପଢ଼ୁଥିବା କଲେଜରେ ପରୀକ୍ଷାରେ ପଡ଼ିଆ ଲୋକ ନୁହନ୍ତି କି? 10-15 days ବ୍ୟାକ୍ ଗୋଟେ ଭଉଣୀ ଆସିଲା, 10th class ଭଉଣୀ, 10th class ଝିଅ, ମା ମଧ୍ୟ ଆସିଲା, ଆଜ୍ଞା ଆମ ଝିଅଙ୍କ ଲାଗି ପ୍ରାର୍ଥନା କରନ୍ତୁ। ଭୟ କରୁଅଛି, କାହିଁକି ଭୟ କରୁଛି ମା? ସ୍କୁଲକୁ ଯିବାର ଅଛି ମାନେ ଭୟ କରୁଅଛି, କ'ଣ ପାଇଁ ମା? ସେ ଟିଚର ସମସ୍ତେ ଚାଲିଗଲା ପରେ ଆମ ଝିଅ ସହିତ ପାପିଷ୍ଟ କଥାଗୁଡ଼ାକ କହୁଅଛି, ପାପିଷ୍ଟ ଖବର କହୁଅଛି, ଆମ ଝିଅ ସହିତ ବ୍ୟକ୍ତିଗତ ବିତେଇବା ପାଇଁ ଚାହୁଁଛି। ତୁମ୍ଭେ ଜଣେ ହିଁ ଆମ ଘରକୁ ଆସ ବୋଲି କହୁଅଛି, ନଚେତ ତୁମ୍ଭଙ୍କୁ ଏକ୍ଜାମରେ ଫେଲ୍ କରିବ ବୋଲି କହୁଅଛି, ଏକ୍ଜାମ ହାଲ୍ରେ ବସେଇବାକୁ ଦେବିନି ବୋଲି କହୁଅଛି। ହାୟ, ଆମ ଝିଅ ଭୟ କରୁଅଛି ଆଜ୍ଞା, ସ୍କୁଲକୁ ଯିବାକୁ କହିଲେ। ସେ ଟିଚର କିନ୍ତୁ କେତେ ଅଭଦ୍ର କଥା କହୁଅଛି, କେତେ ଦୁଷ୍ବ୍ୟବହାର ଦେଖାଉଅଛି, କେତେ ବିକୃତିରେ ଆମ ଝିଅକୁ ଟଚ୍ କରୁଅଛି, ଆମ ଝିଅ ସ୍କୁଲକୁ ଯିବାକୁ ହେଲେ ଭୟ କରୁଅଛି। କେତେ ଅନାର୍ଥକ ବନ୍ଧୁ, କେତେ ଦୁର୍ଭାଗ୍ୟ ବନ୍ଧୁ, ଏ ଦିନମାନଙ୍କରେ କଲେଜକୁ ଯାଉଥିବା ସ୍କୁଲକୁ ଯାଉଥିବା ପିଲାମାନଙ୍କୁ ହିଁ ସେକ୍ୟୁରିଟି ନଥାଉଣୁ ହେଇଯାଉଛି, ଯେ କାମ କରୁଥିବା ଜାଗାରେ ଚାକିରି କରୁଥିବା ଲୋକମାନଙ୍କୁ ହିଁ ସେକ୍ୟୁରିଟି ନଥାଉଣୁ ହେଉଛି, ଯେ ଅଛନ୍ତି କି ଆଜି ବାକ୍ୟ ଶୁଣିବା ଲୋକଙ୍କଠାରେ, ୟେସ୍ ମୋ ପଖାରେ ଥିବା ଲୋକ, ମୋ ପଖାରେ ଥିବା ସ୍ତ୍ରୀ ମୋତେ ବହୁଳ ଭାବେ ପରୀକ୍ଷା କରୁଅଛି, ଥର ଥରକୁ ମୋ ସ୍ତ୍ରୀଙ୍କ ବିଷୟରେ ପଚାରୁଅଛି, ତୁମ ସ୍ତ୍ରୀ ଭଲ ଲୋକ କି? ବାରମ୍ବାରକୁ ମୋ ସ୍ୱାମୀଙ୍କ ବିଷୟରେ ପଚାରୁଥିବେ, ତୁମ ସ୍ୱାମୀ ଭଲ ଲୋକ କି? ତୁମ ଭାର୍ଯ୍ୟା ଭଲ ଲୋକ କି? ତୁମକୁ ଭଲରେ ଦେଖୁଅଛି କି? ତୁମକୁ ଧରଛୁଆ ଦେଇ କି? କର୍ମହୀନ ପ୍ରଶ୍ନଗୁଡ଼ାକ ପଚାରୁଅଛି, କଥା ହେଲାବେଳେ ସବୁ ମଧ୍ୟ ଡବଲ ମିନିଂ କଥା ହିଁ, ଧନ୍ଦ ଅର୍ଥରେ ଥିବା କଥା ହିଁ, ନାହିଁ ବୋଲ କି ନାହାନ୍ତି କି? ଏହିଭଳି ପରୀକ୍ଷା ଦେଇ ଅନୁଗମନ କରିବା ଲୋକ ଜୋସେଫ କାମ କରୁଥିବା ଜାଗାରେ ସେ ଘର ଭିତରକୁ ଯାଇକି କାମ କରୁଥିଲେ, ସେଠାରେ କେହି ନାହାନ୍ତି ବୋଲି ଦେଖିବା ଭଳି ସେ ଘରର ମୁରିଆ ବି କ'ଣ କଲେ, ଜୋସେଫଙ୍କ ଉପରେ ଆଖି ପକାଇଲେ।
ଭାବିଲା ଭାବିଲା ଭାବିକି ସେଦିନ ସେ ଘରେ କେହି ନଥିବାର ଦେଖିଲା। ଯେତେବେଳେ କି କେହି ନାହିଁ ବୋଲି ଜାଣିପାରିଲା ଯେ ଯୋସେଫଙ୍କ ପାଖକୁ ଆସି କହିଲା, ଆସ ମୋ ସହିତ ପାପ କର, ମୋ ସହିତ ତୁ ଯଦି ପାପ କଲାପରେ ହେଲେ ତୋତେ ପ୍ରମୋସନ୍ କରିବି, ମୋ ସହିତ ପାପ କଲାପରେ ହେଲେ ତୋର ଦରମା ବଢ଼ାଇବି, ମୋ ସହିତ ପାପ କଲାପରେ ହେଲେ ତୁ ଚାହୁଁଥିଲା ପରି ଟ୍ରାନ୍ସଫର କରିବି, ମୁକ୍ତ କରିବି, ତା ସତ୍ପରେ ଥିବା ତୋତେ ତୋ ଦେଶକୁ ପଠାଇବି, ମୋ ସହିତ ପାପ କର। କଣ କଣ କହିଲା କି ସେ ପାପିଷ୍ଟ ନାରୀ, କୋଉ ପ୍ରକାର ଯୋସେଫଙ୍କୁ ପରୀକ୍ଷା କଲା କି? ନାହାନ୍ତି କି ଏହିପରି ପରୀକ୍ଷା କରିବା ଲୋକ? ଚାକିରି କରିବା ଜାଗାରେ ତୁମର ପ୍ରମୋସନ ଆବଶ୍ୟକ କି? ତେବେ ମୋ ସହିତ ପାପ କର। ତୁମର ଦରମା ବଢ଼ିବାର ଅଛି, ତେବେ ମୋ ସହ ପାପ କର। ଦିନେ ଜଣେ ଭଉଣୀ ମୋ ନିକଟକୁ ଆସି ପ୍ରାର୍ଥନା କରାଇବା ବେଳେ ଏ ବିଷୟ କହୁଅଛନ୍ତି, ଆଜ୍ଞା ପୁଅ ବୋଉ ଆମେରିକାରେ ଥିବେ, ଆଜ୍ଞା ସେମାନଙ୍କର ପିତା ମାତାଙ୍କୁ ଦେଖ ବୋଲି କହି ମୋତେ ସମର୍ପଣ କଲେ। ଆଜ୍ଞା ଚବିଶ ଘଣ୍ଟା ମୁଁ ସେଠାରେ ଥାଇ ସେ ପିତାଙ୍କୁ ସେ ମାତାଙ୍କୁ ମୁଁ ଦେଖିବି। ଆଜ୍ଞା ଭଲ ବିଷୟ ତ ମା, ତୁମର ପିତା କି ମାତା କି ନଥିଲେ ବି ତୁମକୁ କେତେ ବିଶ୍ୱାସ କରି ତାଙ୍କେ ସେ ପିତାମାତାଙ୍କର ଦାୟିତ୍ୱ ତୁମକୁ ସମର୍ପଣ କରିଗଲେ। ତୁମେ ଭଲରେ ଦେଖ ମା ବୋଲି କହୁଥିଲେ। ସେ କହୁଅଛି, କ'ଣ ଦେଖିବି ଆଜ୍ଞା ଭଲରେ? ମୁଁ ରୋଷେଇ ଘରକୁ ଗଲେ ପଛରେ ହିଁ ଆସିଯିବ, ପୁଣି ମୁଁ ବେଡ୍ରୁମ୍କୁ ଯାଇ ଝାଡ଼ୁ କରୁଥିଲେ ପଛରେ ହିଁ ଆସିଯିବ ପୁଣି। କିଏ ମା କହିଲେ? ଆଉ କିଏ ଆଜ୍ଞା? ସେ ବୁଢ଼ା, ସେ ବୁଢ଼ାଟି ଆଜ୍ଞା 70 ବର୍ଷ ବୟସ। ଆଜ୍ଞା ବୟସ ହେଲା 70 ବର୍ଷ, କିନ୍ତୁ ଗୁଣ ପାପିଷ୍ଟ ଗୁଣ। ସେ ଘରେ ମୋତେ ସେକ୍ୟୁରିଟି ନାହିଁ ନା, ସେ ଘରେ ମୋତେ ସୁରକ୍ଷା ନାହିଁ ନା, ସେମାନେ କେତେ କି ମୋତେ ଭରସା ରଖି ଏ ବୁଢ଼ାବୁଢ଼ୀଙ୍କୁ ମୋ ହାତରେ ଦେଲେ। ଏ ବୁଢ଼ା ପୁଣି ମୋତେ ସ୍ଥିରରେ ରଖିଦେଉନାହାନ୍ତି ନା, ସେ ଘରେ ଚାକିରି କରିବାର ଅଛି ବୋଲି ମୋତେ ଭୟ ଲାଗୁଛି ନା। ଏ ବିଷୟ ପଦେ ତାଙ୍କର ପୁଅକୁ କି କିଏ ବା ତାଙ୍କର ବୋଉକୁ କହିଲେ ସେମାନେ ଛି ବୋଲି କହିବେ ନା? ସେ ପିତାଙ୍କୁ ଛି କହି ବାହାର କରିଦେଲେ କ'ଣ ହେଇଯିବ ବୋଲି କହି ମୁଁ ମୋତେ ଥିବା ଅପମାନକୁ ସେ ବାଧାକୁ ବଳେ ଗିଳି ପକାଉଛି ନା। ନୁହନ୍ତି କି ଆଜି ଚାକିରି କରୁଥିବା ଜାଗାରେ କାରିଗର ଭାବେ ତୁମେ ଯାଉଅଛ, ତୁମ କାମ କରିବାକୁ ଦେଉନାହାନ୍ତି। କାମ କରିବା ପାଇଁ ତୁମେ କ୍ଷେତକୁ ଯାଉଅଛ, ସୁସ୍ଥିରତାରେ ତୁମକୁ କାମ କରିବାକୁ କ୍ଷେତରେ ଦେଉନାହାନ୍ତି। ଚାକିରି କରୁଅଛ, ଚାକିରି କରିବା ଜାଗାରେ ସ୍ଥିରତାରେ ଶାନ୍ତିରେ ଚାକିରି କରିବାକୁ ଦେଉନାହାନ୍ତି। ପରୀକ୍ଷା ପରୀକ୍ଷା, ଯୁଆଡ଼େ ଦେଖିଲେ ଶୈତାନ ବିସ୍ତାରିତ ହୋଇଅଛି, ଶୈତାନର ମଣିଷମାନେ ବିସ୍ତାରିତ ହୋଇଛନ୍ତି। ସେଦିନ ପଲିଷ୍ଟିୟମାନେ ସବୁ ଜାଗାରେ ବିସ୍ତାରିତ ହୋଇ ତଳଭୂମିରେ ଚଢ଼ାଉ କଲେ। ଯୋସେଫ କାମ କରୁଥିବା ଜାଗାରେ ଶୈତାନ ଅଛି। ଦ୍ୱିତୀୟ କରି ଆଉ ଦାଉଦ କେବେ କେଉଁଠାରେ ପାପ କଲା କହିପାରିବେ କି? କୁହନ୍ତୁ, କେଉଁଠାରେ ପାପ କଲେ? କେବେ ପାପ କଲେ? ଯୁଦ୍ଧକୁ ଯାଇ ପାପ କଲେ କି? ହଁ ନାହିଁ। ଆଉ କେବେ କେଉଁଠାରେ? ଦାଉଦ ଘର ପାଖରେ ହିଁ ଅଛନ୍ତି। ପରୀକ୍ଷକ କୋଉଟେ ଅଛି? ପଡ଼ିଶା ଘର ସ୍ତ୍ରୀଠାରେ ଅଛି। ଏବେ କେଉଁଠାରେ ପରୀକ୍ଷା କରାଯାଉଛି? କେଉଁଠାରେ ପରୀକ୍ଷାରେ ପଢ଼ିଲେ ତାଙ୍କେ ଶାନ୍ତିରେ ଅଛନ୍ତି, କିନ୍ତୁ ତାଙ୍କ ଘର ଛାତ ଉପରେ ବୁଲୁଛନ୍ତି, କିନ୍ତୁ ପଡ଼ିଶାରେ ଥିବା ଭଳି ବ୍ୟକ୍ତି ଅନ୍ତତଃ ଘୋଡ଼େଇକି ହେଲେ ସ୍ନାଣ କରୁନାହାନ୍ତି। ତାହା ଦେଖି ଦାଉଦ କ'ଣ ହେଲା? ପରୀକ୍ଷାରେ ପଡ଼ିଗଲା। ଏବେ ପରୀକ୍ଷକ କୋଉଟେ ଅଛି? ପଡ଼ିଶା ଘର ସ୍ତ୍ରୀଙ୍କଠାରୁ ପରୀକ୍ଷା ଆସୁଅଛି। ନାହିଁ ବୋଲି ପାର କି ଆଜି? ଆଜ୍ଞା ମୁଁ ରହୁଅଛି, କିନ୍ତୁ ଆମ ପଡ଼ିଶାବାଲା ମାତ୍ର ସ୍ଥିରତାରେ ରହୁନି, ଆମ ପଡ଼ିଶା ଘରର ସ୍ତ୍ରୀ ସେ ଶୃଙ୍ଖଳାରେ ରହୁନି, ବାରମ୍ବାର ଆସୁଛି, ଆମ ଘରକୁ ଆସିଅଛି ଆମ ସ୍ତ୍ରୀଙ୍କୁ ଦେଖି। ନାନି ମାନେ ଅର୍ଥ କ'ଣ? ଏ ଜୁଇଁ ପରା। ହଁ ପାପିଷ୍ଟ ଲୋକ ସଦାବେଳେ ଘରକୁ ଆସିଥିବ, ନାନି ନାନି ବୋଲିବ, ମୋତେ ହିଁ ଦେଖୁଥିବ। ନୁହନ୍ତି କି ସେପରି ଲୋକ? ଭାର୍ଯ୍ୟା ଅଛି, ଘର ଅଛି, ଘରଣୀ ଅଛି, ଦୃଷ୍ଟି ସବୁ ମଧ୍ୟ ପଡ଼ିଶା ଘର ସ୍ତ୍ରୀ ଉପରେ ଥିବ। ନୁହନ୍ତି କି ବନ୍ଧୁ ସେପରି ଲୋକ? ତୁମର ଆପାର୍ଟମେଣ୍ଟରେ ତୁମେ ଥିବା ଜାଗାରେ ପଡ଼ିଶା ଘରର ସ୍ତ୍ରୀ ଦ୍ୱାରା, ପଡ଼ିଶା ଘରର ପୁଅ ଦ୍ୱାରା, ପଡ଼ିଶା ଘରର ମଣିଷ ଦ୍ୱାରା, ପଡ଼ିଶା ଘରର ଲୋକ ଦ୍ୱାରା ଆଜି ଦିନ କେତେ ଲୋକ ପରୀକ୍ଷା ପାଉନାହାନ୍ତି? ସେଦିନ ଦାଉଦ କେଉଁଠାରେ ରହି ପରୀକ୍ଷାରେ ପଡ଼ିଲା? ତାଙ୍କ ଘରେ ହିଁ ଅଛି, ଘର ଉପରେ ହିଁ ଅଛି। ପଡ଼ିଶା ଘରର ସ୍ତ୍ରୀ କ'ଣ କଲା? ପରୀକ୍ଷା ରୂପେ ତିଆରି ହେଲା। ଜାଗର୍ତ୍ତରେ ଶୁଣନ୍ତୁ, ପଲଷ୍ଟିଆମାନେ ବହୁତ ଚତୁରରେ ଦାଉଦଙ୍କୁ ହସ୍ତଗତ କରିବା ପାଇଁ ତଳଭୂମିକୁ ଚଢ଼ାଉ କଲେ, ଗୋଟେ ସ୍ପଟରେ ନୁହେଁ, ସବୁ ଜାଗାରେ ବିସ୍ତାରିତ ହୋଇ ଚଢ଼ାଉ କଲେ। ଆଜି ଦିନ ଅର୍ଥ କରିବା ସତ୍ୟ କ'ଣ ମାନେ? ଭାଇମାନେ ଭଉଣୀମାନେ,
ସୈତାନ ଖ୍ରୀଷ୍ଟିଆନ ହେବା ଆମ୍ଭମାନଙ୍କୁ, ପ୍ରଭୁଙ୍କର ସନ୍ତାନ ହେବା ଆମ୍ଭଙ୍କୁ ପତନ କରିବା ପାଇଁ, ଆମ୍ଭର ଆତ୍ମିକତାକୁ ପତନ କରିବା ପାଇଁ, ପବିତ୍ରତାକୁ ପତନ କରିବା ପାଇଁ, ସାକ୍ଷ୍ୟକୁ ପତନ କରିବା ପାଇଁ, ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ସିଦ୍ଧତା ନଥାଉଣ କରିବା ପାଇଁ ସବୁ ଜାଗାରେ ସେ ପାପକୁ ଜଗାଇ ରଖିଲେ। ଆଜି ଦିନ ତୁମେ କେଉଁ କେଉଁଠାରେ ପରୀକ୍ଷିତ ହେଉଅଛ ମୁଁ ଜାଣୁନି। କାମ କରିବା ଜାଗାରେ ପରୀକ୍ଷିତ ହେଉଅଛ କି? ଘର ଭିତରେ ପରୀକ୍ଷାରେ ପଡ଼ିଅଛ କି? ଘର ମାଲିକ ସହିତ ପରୀକ୍ଷାରେ ପଡ଼ୁଅଛ କି? ଘର ଚତୁର୍ଦ୍ଦିଗରେ ଥିବା ଭଳି ମଣିଷମାନଙ୍କ ଦ୍ୱାରା ପରୀକ୍ଷା ପାଉଅଛ କି? କିନ୍ତୁ ମୁଁ ଜାଣିନି। କିନ୍ତୁ ଗୋଟେ ମାତ୍ର ବାସ୍ତବିକ, ସୈତାନ କୌଣସି ଗୋଟେ ବାବଦରେ ତୋ ଜୀବନକୁ ପତନ କରିବା ପାଇଁ ସେ କୁଣ୍ଠା ବାନ୍ଧିଅଛି। ତୃତୀୟ କରି ସାମସନଙ୍କର ଜୀବନ ବିନାଶ ହୋଇଗଲା। କେଉଁଠାରେ ପରୀକ୍ଷାରେ ପଡ଼ିଲେ କହିପାରିବେ କି? ସାମସନ ତିମ୍ନାକୁ ଗଲେ। କେଉଁଠାକୁ ଗଲେ? ତିମ୍ନାକୁ ଗଲେ। ଏ ବ୍ରଦର କେଉଁଠାରେ ପତନ ହେଲା, ମାନେ ଯାତ୍ରାରେ ପତନ ହେଲା? କେଉଁଠାରେ? ଟୁର୍ସ ଆଣ୍ଡ ଟ୍ରାଭେଲ୍ସ, ଯାତ୍ରା କରିବାରେ ପତନ ହେଲା। ତିମ୍ନାକୁ ଯିବାର ଆବଶ୍ୟକ ନାହିଁ ଯେ ନାହିଁ, କିନ୍ତୁ ତିମ୍ନାକୁ ଗଲେ। ତିମ୍ନାକୁ ଯାଇ ଶୃଙ୍ଖଳାରେ ଥିବା କଥା ଶୃଙ୍ଖଳାରେ ନାହିଁ। କ'ଣ କଲା? ସେଠିକି ଯାଇ ପଲେଷ୍ଟିୟମାନଙ୍କର ଗୋଟିଏ ଝିଅକୁ ଦେଖିଲା। ସେ ଝିଅକୁ ପ୍ରେମ କଲା, ସେ ଝିଅକୁ ହିଁ ବାହାହେବି ବୋଲି କହିଲା। ବାସ୍ତବିକରେ ଆତ୍ମିକ ହେବା ସାମସନ ଜଣେ ବିଜାତୀୟ ଝିଅଙ୍କୁ ବାହାହେବା ବାକ୍ୟର ବିରୁଦ୍ଧ ଅଟେ, ପ୍ରଭୁଙ୍କର ଇଚ୍ଛାକୁ ବିରୁଦ୍ଧ। ଅଛନ୍ତି କି ଆଜି ଦିନ ବାକ୍ୟ ଶୁଣୁଥିବା ଲୋକଙ୍କଠାରେ ଆତ୍ମିକ ଭଉଣୀମାନେ, ଆତ୍ମିକ ଭାଇମାନେ? ତୁମେ ଆତ୍ମିକ ହୋଇଥାଏ, ଖ୍ରୀଷ୍ଟିଆନ ହୋଇଥାଏ। ଖ୍ରୀଷ୍ଟିଆନ ନ ହେବା ଝିଅକୁ, ଖ୍ରୀଷ୍ଟିଆନ ନ ହେବା ପୁଅକୁ ପ୍ରେମ କରୁଅଛି, ବାହାଘର ହେବି ବୋଲି କହିଲେ ପ୍ରଭୁ ମାନିବେନି ଯେ ମାନିବେ ନାହିଁ। ଆଜି ଦିନ ପ୍ରଭୁଙ୍କ ନାମରେ ବିନୟ କରୁଅଛି, ପାଠ ପଢ଼ିବା ସମୟରେ ଭଲରେ ପାଠ ପଢ଼ନ୍ତୁ, ଚାକିରି କରିବା ସମୟରେ ଭଲ ଭାବେ ଚାକିରି କରନ୍ତୁ, ବିବାହ ବୟସ ଆସିଲା ବେଳେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ତୁମ୍ଭର ପିତା ମାତା ପ୍ରାର୍ଥନା ପୂର୍ବକ ଭଲରେ ନେଇଥିବା ସେହି ନିଷ୍ପତ୍ତିକୁ ଭଲ ବନ୍ଧୁଙ୍କୁ କରିନିଅନ୍ତୁ। କେତେ ନା କେତେ ଲୋକ ତାଙ୍କ ଇଚ୍ଛାକୁ ଯାଇ ପିତାମାତାଙ୍କର ଗୌରବକୁ, ପିତାମାତାଙ୍କର ଏକ ଉଦ୍ଦେଶ୍ୟକୁ, ପିତାମାତାଙ୍କର ସମ୍ମାନିଷ୍ଟକୁ ହିସାବ ନ କରି ନିଜର ବଡ଼ପଣିଆକୁ ଯାଇ ନିଜର ଇଚ୍ଛାକୁ ପ୍ରକାଶ କରି ନିଜର ନିଷ୍ପତ୍ତି ନେଇକି ବାହାଘର ହୋଇଯାଇ ପିତାକୁ ମାତାଙ୍କୁ ରୋଦନ ବଳକେଇବା ଲୋକ କେତେ ଲୋକ ନୁହନ୍ତି? ବିବାହ ହେଲା ପରେ ମଧ୍ୟ ଅନ୍ତତଃ ପୁଅ ପାଖରେ ରହିବା ନିମନ୍ତେ ସୁଯୋଗ ନଥାଇ ବାହା ହେଲା ପରେ ବି ପିଲାମାନଙ୍କୁ ବାହା ହେଲା ପରେ ମଧ୍ୟ ନ ଦେଖିବା ଲୋକ, ଯତ୍ନ ନେବା ଲୋକ ନଥାଏ, କେତେ ଲୋକ ପିତାମାତା କଳବଳ ହେଉନ? କାରଣ ନିଜ ନିଷ୍ପତ୍ତି, ଇଚ୍ଛା ନଥିବାର ବାହା କରିହେବାର, ଇଚ୍ଛା ନଥିବା ପୁଅ ସହିତ, ଇଚ୍ଛା ନଥିବା ଝିଅ ସହିତ, କିଏ ବା ପ୍ୟାରେଣ୍ଟସ୍କୁ ଇଚ୍ଛା ନଥିବା ପୁଅ ସହିତ, ପ୍ୟାରେଣ୍ଟସ୍କୁ ଇଚ୍ଛା ନଥିବା ଝିଅ ସହିତ ବାହା ହୋଇକି ଚାଲିଯାଇ ତାପରେ ପିତାକୁ ମାତାକୁ ଦୁଃଖ ବେଦନା ବୃଦ୍ଧ ସମୟରେ ନର୍କ ଦେଖେଇବା ପୁଅମାନେ ଝିଅମାନେ କେତେ ଲୋକ ନୁହନ୍ତି? ଜାଗ୍ରତ ଭାଇ ଓ ଭଉଣୀମାନେ, ତମେ ସତରେ ତୁମର ପିତାମାତାଙ୍କୁ ପ୍ରେମ କଲାପରି ହେଲେ ବିବାହ ବିଷୟରେ ଉତ୍ତମ ନିଷ୍ପତ୍ତି ନିଅନ୍ତୁ। ବିଶ୍ୱାସୀ ବିଶ୍ୱାସୀକୁ ହିଁ ହେବାର ଅଛି, ଅବିଶ୍ୱାସୀକୁ ହେବାକୁ ଆବଶ୍ୟକ ନାହିଁ। ଜନ୍ମ ଦେଇ ପରିପୋଷଣ କରି ବଡ଼ କରିବା ତୁମର ପିତାମାତାଙ୍କର, ସେମାନଙ୍କର ତାଙ୍କର ଅଭିଳାଷ କ'ଣ କି, ତାଙ୍କର ଇଚ୍ଛା କ'ଣ କି, ଭାବିକି ବାହାଘର ହେଲେ ବଞ୍ଚିଥିବା ଏତେ କାଳ କିଛି ନା କିଛି ସୁଖ ସନ୍ତୁଷ୍ଟ ପାଇକି ରହିବେ। ଏ ଦିନମାନଙ୍କରେ ପ୍ରତ୍ୟେକଙ୍କୁ ପୁଅ ହେଇପାରେ ଝିଅ ହେଇପାରେ, କ'ଣ ଦରକାର? ମୋ ଇଚ୍ଛା ଦରକାର, ମୋ ଇଚ୍ଛା ହେବାର ଅଛି, ମୋର ବିବାହ ମୋ ଇଚ୍ଛା, ତା ମୋ ଭବିଷ୍ୟତ। ଜାଗ୍ରତ, ସାମସନ ତାହା ହିଁ କହିଲା। ଶୃଙ୍ଖଳାରେ ଇସ୍ରାଏଲ ଦେଶରେ ଥିବା ଭଳି ସାମସନ ତିମ୍ନାକୁ ଯାଇ ସେଠାରେ କୌଣସି ଗୋଟେ ଝିଅକୁ ପୁଣି ପ୍ରେମ କଲା, ପୁଣି ସେ ହିଁ ଦରକାର, ତାକୁ ହିଁ ବାହା ହେବେ। ପିତା ଓ ମାତା ବିନୟ କଲେ, ଆରେ ବାବୁ, ଆରେ ବାବୁ, ଆମ ଦେଶରେ ଆମ ଅଞ୍ଚଳରେ ଆମ ପିଲାମାନେ ନାହାନ୍ତି କି? କାହିଁକି ତୁ ଯାଇକି ପଲେଷ୍ଟିୟ ଦେଶମାନଙ୍କରେ ପଲେଷ୍ଟିୟ ଝିଅଙ୍କୁ ବାହାବି ବୋଲି କହୁଛୁ କ'ଣ? ମୋତେ ସେ କହିଲେ ଇଚ୍ଛା, ତାହାଙ୍କୁ ମୁଁ ହେବାର ଅଛି। ସାମସନ କିଏ ବନ୍ଧୁ? ନାସରୀୟ କରାଯିବା ଲୋକ। ସାମସନ କିଏ ବନ୍ଧୁ? ପ୍ରଭୁଙ୍କ ପାଇଁ ପୃଥକୀକୃତ ଲୋକ। ସାମସନ କିଏ ବନ୍ଧୁ? ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କୃତ୍ୟ ଲୋକ। ଅଛନ୍ତି କି ଆଜି ରକ୍ଷାପ୍ରାପ୍ତ ଭାଇମାନେ, ସେବାକୁ ସମର୍ପିତ ହେବା ଭାଇମାନେ, ଭଉଣୀମାନେ? ତୁମେ ପ୍ରଭୁଙ୍କ ଲାଗି ବଞ୍ଚିବା ବଦଳେ, ପ୍ରଭୁଙ୍କ ଲାଗି ବଞ୍ଚିବା ବଦଳେ, ସେବାରେ ପ୍ରଭୁଙ୍କ ଲାଗି ଉଦ୍ୟୋଗୀରେ ବଞ୍ଚିବା ବଦଳେ, ସେ ସେବାକୁ ପଛେ ରଖି
ସେ ଡାକକୁ ପଛେ ରଖି ସେ ଆତ୍ମିକତାକୁ ପଛେ ପକାଇ ତୋ ପିତା ମାତାଙ୍କର ଗୌରବକୁ ପଛେ ପକାଇ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ପତନ କରି ମୋତେ ଇଚ୍ଛା ହେବା ଲୋକକୁ ବାହାବି ବୋଲି କହୁଛୁ ଯେ ମୋତେ ଇଚ୍ଛା ହେବା ଝିଅକୁ ହିଁ ବାହାବି ବୋଲି କହୁଛୁ ଯେ ସେଦିନ ସାମସନ ନେଉଳ ଧରା ଧରିଲେ ତିମ୍ନାକୁ ଯିବାର ଆବଶ୍ୟକ ନାହିଁ କିନ୍ତୁ ଗଲା ଯାଇ ସେଠାରେ ସେ ଦେଶର ଝିଅକୁ ପ୍ରେମ କରି ବାହା ହେବି ବୋଲି ଝଗଡ଼ା କଲା ତେବେ ପ୍ରେମ କରି ବାହା ହୋଇ କିଛି ସୁଖ ପାଇଲା କି କୁଆଡ଼େ ସୁଖ ପଡ଼ିଲା ସେ ପ୍ରେମ ବାହାଘର ପଦେ ତିନି ମାସର ତିନି ଖଣ୍ଡ ହେଲା ହଁ କ'ଣ ପାଇଁ ସେ ପ୍ରେମ ବାହାଘର ପଦେ ଖତଗଦା ହୋଇଗଲା ତେବେ ତାପରେ ଫେରି ଆସିଲା କି ଶୃଙ୍ଖଳାରେ ତାପରେ ଫେରି ଆସିଲା କି ତା ପିତାମାତାଙ୍କ ଗୃହକୁ ଫେରି ଆସିଲା କି ତା ନିଜ ଦେଶକୁ ଫେରି ଆସିଲା କି ସେ ପ୍ରଭୁଙ୍କ ନିକଟକୁ ବାପା ଭୁଲ କଲି ପ୍ରେମ ପ୍ରେମ ବୋଲି କହି ପ୍ରେମ କରି ବାହା ହୋଇ ସେ ବିବାହ ପଦେ ଖତଗଦା ହୋଇଗଲା କରିବା ଭୁଲ ହି ମୋ ଜୀବନକୁ ସଜାଇବି ମୋ ଜୀବିକାକୁ ସଜାଇବି ବଳକା ଜୀବନ ହେଲେ ତୁମ ରାଜ୍ୟ ନିମନ୍ତେ ତୁମ ନିମନ୍ତେ ବ୍ୟବହାର କରିବି କହିଲା କି ତେବେ କ'ଣ କଲା ସେଠାରୁ ଘୋଷାକୁ ଗଲା ପୁଣି କୁଆଡ଼େ ଗଲା ପୁଣି ଘୋଷାତିଓକୁ ଗଲା ପୁଣି ତେବେ ଘୋଷାତିଓକୁ ଯାଇ କ'ଣ କଲା ବେଶ୍ୟାଙ୍କ କତିକୁ ପହଞ୍ଚିଲା ଏବେ ସାମସନ୍ କେଉଁଠାରେ ପରୀକ୍ଷିତ ହେଉଅଛି ତାଙ୍କେ ଯୁଆଡ଼େ ଗଲେ ସିଆଡ଼େ ପରୀକ୍ଷିତ ହେଉଛନ୍ତି ସେ ଯୋଉ ଅଞ୍ଚଳକୁ ଗଲେ ସେ ଅଞ୍ଚଳରେ ପରୀକ୍ଷା ପଡ଼ୁଅଛି ତିମ୍ନାଥକୁ ଯାତ୍ରା କରି ଗଲା ପରୀକ୍ଷିତ ହେଲେ ଘୋଷାତିଓକୁ ଯାତ୍ରା କଲା ପରୀକ୍ଷାରେ ପଡ଼ିଲା ପରୀକ୍ଷାରେ ହିଁ ନ ପଡ଼ିକି ବେଶ୍ୟାଙ୍କୁ ନଇ ଗଲା ଘୋଷାତିଓରେ ଜଣେ ବେଶ୍ୟା ତାପରେ ଦଳିଲା ଜଣେ ବେଶ୍ୟା ବିବେଚନା କରୁଛନ୍ତି କି ଆଜି ଦିନ କେତେ ଲୋକ କେତେ ଲୋକ ଚାକିରି ପାଇଁ ବୋଲି ପ୍ରସ୍ଥାନ କରୁନାହାନ୍ତି ପାଠପଢ଼ା ଲାଗି ବୋଲି ଯାତ୍ରା କରୁନାହାନ୍ତି ଏପରି ପାଠ ଲାଗି ବୋଲି ଚାକିରି ଲାଗି ବୋଲି ଅନ୍ୟାନ୍ୟ କାରଣ ଲାଗି ବୋଲି ଯାତ୍ରା କରି ଦୂର ଅଞ୍ଚଳକୁ ଯାଉଥାଏ ପାପିଷ୍ଟ କାମ କରିବା ଲୋକ କେତେ ଲୋକ ନୁହନ୍ତି କୁଆଡ଼େ କି କାହିଁକି ବନ୍ଧୁ ବସ୍ରେ ଯାତ୍ରା କରୁଥାଏ ପାପିଷ୍ଟ କାମ କରିବା ଲୋକ ନୁହନ୍ତି କି ବନ୍ଧୁ ଆଟରେ ଯାତ୍ରା କରୁଥାଇ ପଖାରେ ବସିଥିବା ସ୍ତ୍ରୀଙ୍କୁ ଶୃଙ୍ଖଳାରେ ନ ରଖିବା ପାପିଷ୍ଟ ନୁହନ୍ତି କି ଗୋଟେ ଭଉଣୀ ପ୍ରାର୍ଥନା ସମୟରେ ମୋ ପାଖକୁ ଆସି ଆଜ୍ଞା ମୋର ବାହା ବୟସ ହେବା ଗୋଟେ ଝିଅ ଅଛି ଆଜ୍ଞା ଆଟରେ ମୁଁ ବସିଲେ ପଖାରେ ବସିବା ପୁଅ ମୋତେ ଶୃଙ୍ଖଳାରେ ବସିବାକୁ ଦେଉନି ଆଜ୍ଞା କେତେ ବୟସ ମୋତେ ଅନ୍ତତଃ ପଚାଶ ବର୍ଷ ଆଜ୍ଞା ସେ ଛୋଟ ପିଲା ଆଜ୍ଞା ମାଆର ବୟସ ଆଜ୍ଞା ମୋର ମୋତେ ଶୃଙ୍ଖଳାରେ ବସେଇବାକୁ ଦେଉନି ଆଜ୍ଞା ମୋ ପରି ଲୋକକୁ ଆଟରେ ସ୍ଥିରତା ମିଳୁନି ତେବେ ଯୌବନ ଅବସ୍ଥାରେ ଥିବା ଝିଅମାନଙ୍କର ବିଷୟ କ'ଣ ପଚାରେ ଯେ ଭାଇ ତୁମ୍ଭେ ଆଟରେ ଯାତ୍ରା କରିବା ବେଳେ ଶୃଙ୍ଖଳାରେ ବସୁଅଛ କି ବସ୍ରେ ଯାତ୍ରା କଲାବେଳେ ଶୃଙ୍ଖଳାରେ ଗୋଟେ ଜାଗାରେ ବସିପାରୁଛ କି ଧାଉଁଛ କି ଆଗକୁ ପଛକୁ ଆଗକୁ ପଛକୁ ପଚାରୁଅଛି ଭାଇମାନେ ଭଉଣୀମାନେ କୋଉ ପ୍ରକାର ଅଛି ଆମର ଯାତ୍ରା ଚାକିରି ପାଇଁ ବୋଲି ଅନ୍ୟ ଦେଶକୁ ଯିବାକୁ ହେଲେ ପାଠ ପାଇଁ ବୋଲି ଅନ୍ୟ ଦେଶକୁ ଯିବାକୁ ହେଲେ କୋଉ ପ୍ରକାର ଅଛି ଆମର ଜୀବନ କେତେ ଲୋକ କେତେ ଲୋକ ଭାର୍ଯ୍ୟାଙ୍କୁ ଛାଡ଼ିକି ଅନ୍ୟ ଦେଶକୁ ଯାଇ ସେ ବିଦେଶକୁ ପ୍ରସ୍ଥାନ କରିସାରିଲା ପରେ ଚାକିରି ପାଇଁ ବୋଲି ପ୍ରସ୍ଥାନ କଲା ପରେ ଭାର୍ଯ୍ୟା ଦେଖୁନି ପିଲାମାନେ ଦେଖୁନାହାନ୍ତି ମୋର ବୋଲିଆ ଲୋକ ନାହାନ୍ତି ଯାହା କଲେ ବି ଚଳିଯାଉଛି ବୋଲି କହି ଆଉ ଅନ୍ୟ ସେଟଅପ୍ କରିବା ଲୋକ ନୁହନ୍ତି କି ଚାକିରି କରିବାଟା ଗୋଟେ ଜାଗାରେ ଭାର୍ଯ୍ୟା ପିଲାମାନେ ଆଉ ଅନ୍ୟ ଜାଗାରେ ସେଥି ନିମନ୍ତେ ଦୂରରେ ରହୁଥିବା ଲାଗି ଦୂରରେ ଥିବା ହେତୁ କିଏ ଦେଖିବା ଲୋକ ନାହାନ୍ତି ସେଠାରେ ଗୋଟେ ଛୋଟ ଘର ଏଠାରେ ପୁଣି ବଡ଼ ଘର କରିବା ଲୋକ ନୁହନ୍ତି ବୋଲ ପଚାରୁଅଛି କେତେ ପ୍ରକାର ଭାବେ ଆଜି ଦିନ ଶୈତାନ ହଁ ପରୀକ୍ଷା କରୁଛନ୍ତି ଦେଖୁଛ କି ଚାକିରି ନିମନ୍ତେ ଅନ୍ୟ ଅଞ୍ଚଳକୁ ଯାଇ ଶୃଙ୍ଖଳାରେ ରହୁଛନ୍ତି କି ସ୍ୱାମୀ ଏଠାରେ ରହିଯାଉଛି ପିଲାମାନେ ଏଠାରେ ରହିଯାଉଛନ୍ତି ଭାର୍ଯ୍ୟା ଜଣେ ହିଁ ଅନ୍ୟ ଦେଶକୁ ଚାକିରି ନିମନ୍ତେ ଯାଉଅଛି ସେପରି ଯାଇ ସତ ଭାବେ ପବିତ୍ରତାରେ ଚାକିରି କଲେ କୌଣସି ଭୁଲ ଦୋଷ ନାହିଁ କିନ୍ତୁ କେତେ ଲୋକ ସେ ପ୍ରକାର ପବିତ୍ରତାରେ ରହୁଛନ୍ତି ଧାର୍ମିକତାରେ ବଞ୍ଚୁଛନ୍ତି ଗୋଟେ ଦିନ ଜଣେ ପାଳକଙ୍କ ନିକଟକୁ ଜଣେ ବ୍ୟକ୍ତି ଆସି କହୁଅଛି ପାଷ୍ଟର ଆଜ୍ଞା ତୁମେ ମୋତେ ଗୋଟେ ପରାମର୍ଶ ଦିଅନ୍ତୁ କ'ଣ ସେ ପରାମର୍ଶ ମୁଁ ମୋ ଚାକିରି ଲାଗି ବୋଲି ସଦାସର୍ବଦା ମୁଁ ଅନ୍ୟ ସହରକୁ ଅନ୍ୟ ଅଞ୍ଚଳକୁ ଅନ୍ୟ ଦେଶକୁ ଯିବାକୁ ପଡ଼ୁଅଛି ଗୋଟେ ଗୋଟେ ଥର ଦୁଇ ସପ୍ତାହ ଗୋଟେ ଗୋଟେ ଥର ଚାରି ସପ୍ତାହ ଗୋଟେ ଗୋଟେ ଥର ଦୁଇ ମାସ ତିନି ମାସ ମଧ୍ୟ ଯିବାକୁ ପଡ଼ୁଅଛି ଏହିପରି ଭାର୍ଯ୍ୟାଙ୍କ ଠାରୁ ଏତେ କାଳ ଧରି ମୁଁ ଦୂର ଅଞ୍ଚଳକୁ ଯିବାକୁ ପଡ଼ିଲେ ସେଠାକୁ ପ୍ରସ୍ଥାନ କଲାପରେ ପାପ କରିବା ପାଇଁ ଅନେକ ପ୍ରକାର ଅବକାଶ ମଧ୍ୟ ଆସୁଥାଏ ତେବେ ଭାର୍ଯ୍ୟା ମୋ ସାଙ୍ଗରେ ନଥିବା ହେତୁ ଭାର୍ଯ୍ୟାଙ୍କୁ ପିଲାମାନଙ୍କର ପରିପୋଷଣ ନିମନ୍ତେ ମୁଁ ପରିଶ୍ରମ କରିବାକୁ ଯାଇଅଛି ଏହିପରି ମୁଁ ଦୂର ଅଞ୍ଚଳକୁ ଗଲାବେଳେ ମୁଁ ସେମିତି ଗଲାବେଳେ ମୁଁ ସେଠାକୁ ଗଲାପରେ କାହା ସହିତ ହେଲେ ଯଦି ମୁଁ ପାପ କଲେ ତାହା ଭୁଲ ବୋଲି କହିପାରିବ କି କ'ଣ ପୁଣି
ଦୂର ଅଞ୍ଚଳକୁ ଯାଉଅଛି, ଚାକିରି ଲାଗି ବୋଲି ଯାଉଅଛି, ଭାର୍ଯ୍ୟକୁ ଦୂର ହୋଇ ରହିବାକୁ ପଡ଼ୁଛି। ସେପରି ଦୂର ହୋଇ ରହିବାକୁ ଥିବାବେଳେ ମୁଁ ସେଠାରେ ପାପ କରିବାକୁ, ସେହିପରି ସ୍ୱାମୀଙ୍କୁ ଛାଡ଼ିକି ଚାକିରି କରିବା ପାଇଁ ଆସିବା ଲୋକ ଅଛନ୍ତି ସେଠାରେ, ସେହିଭଳି ଲୋକ ସହିତ ମୁଁ ପାପ କଲେ ଭୁଲ ବୋଲିବ କି ବୋଲି ପାଷ୍ଟଙ୍କୁ ପଚାରିଲେ। ବୋଲି ପଚାରିଲେ ପାଷ୍ଟ କହିଲେ, ଗୋଟେ କ୍ଷଣ ରୋ ବାବୁ। ତରତର ଯାଇ ଗୋଟେ ଲେଟର ଧରିକି ଆସିଲେ। ସେ ଲେଟର ଧରିକି ଆସିକି ସେ ଲେଟର ପଢ଼ୁଅଛି। ସେ ଲେଟରରେ କ'ଣ ଅଛି ମାନେ, ପ୍ରିୟ ପାଳକଙ୍କୁ ମୋର ସମସ୍ୟା ତୁମ୍ଭଙ୍କୁ କହୁଅଛି। ମୋ ସ୍ୱାମୀ ମୋତେ ମୋ ପିଲାମାନଙ୍କୁ ପରିପୋଷଣ କରିବା ପାଇଁ ଚାକିରି କରିକି ସଦାସର୍ବଦା ଦୂରକୁ ଯାଉଅଛି। ଗୋଟେ ଗୋଟେ ଥର 2 ସପ୍ତାହ, ଗୋଟେ ଗୋଟେ ଥର 4 ସପ୍ତାହ, ଗୋଟେ ଗୋଟେ ଥର 2 ମାସ 3 ମାସ, ଏହିପରି ମୋତେ ମନା କରି ମୋ ପିଲାମାନଙ୍କୁ ପରିତ୍ୟାଗ କରି ମୋତେ ପରିତ୍ୟାଗ କରି ଚାକିରି ଲାଗି ବୋଲି ଦୂର ଦୂର ଅଞ୍ଚଳକୁ ଚାଲି ଯାଉଥିଲା ବେଳେ ଆମ ଘର ପଡ଼ିଶା ଲୋକ ମୋତେ ଦେଖିକି ଅଛି। ତାଙ୍କର ଭାର୍ଯ୍ୟା ମଧ୍ୟ ବିଦେଶକୁ ଯାଇକି ସେ ଚାକିରି କରୁଅଛି। ଏବେ ସେ ବୋଲୁଅଛି ମୋ ସହିତ, ଯାହା ହଉ ତୋ ସ୍ୱାମୀ ମଧ୍ୟ ଚାକିରି ନିମନ୍ତେ ଅନ୍ୟ ଦେଶକୁ ଯାଉଛି, ମୋ ସ୍ତ୍ରୀ ମଧ୍ୟ ଅନ୍ୟ ଦେଶକୁ ଯାଉଅଛି। ଯେମିତି ହେଲେ ବି ନିଶ୍ଚୟ ଭାବେ ତୋ ସ୍ୱାମୀ ଦୂର ଦେଶକୁ ଯାଇ ପାପ କରୁଥିବ, ସେହି କାମ ତୁମେ ମୁଁ କଲେ ଭୁଲ କ'ଣ? ସେଥିପାଇଁ ତୁ ଇଚ୍ଛା ହେଲା ପରେ ହେଲେ ଏବେଠାରୁ ଆମେ ମଧ୍ୟ ତୋ ସ୍ୱାମୀ ଦୂରକୁ ଗଲାବେଳେ ସ୍ୱାମୀ ଭାର୍ଯ୍ୟା ରୂପେ ବଞ୍ଚିବା, କ'ଣ ବୋଲୁ ବୋଲି କହି ପଡ଼ିଶା ଘର ଲୋକ ସବୁବେଳେ ମୋତେ ପଚାରୁଛେ। ପାଷ୍ଟର ଆଜ୍ଞା, ଆପଣ ହିଁ ଆଦେଶ ଦିଅନ୍ତୁ, ମୋ ସ୍ୱାମୀ ଚାକିରି ନିମନ୍ତେ ଦୂର ଅଞ୍ଚଳକୁ ଗଲାବେଳେ ପଡ଼ିଶା ଘର ଲୋକ ସହିତ ମୁଁ ପାପ କରିବି କି? ଏ ଚିଠିଟି ପଢ଼ୁଥିଲେ ପଖାରେ ଛିଡ଼ା ହୋଇଥିବା ବ୍ୟକ୍ତି। କ'ଣ ଆଜ୍ଞା ଏଇଟା, ଏହା କ'ଣ କି ମୋର ସମ୍ବନ୍ଧ ବିଷୟ? ମୁଁ ଲାଗିଥିଲା ପରି କେସ୍ ଭଳିଆ ଅଛି କ'ଣ? କ'ଣ କି ବାବୁ, ତୁମ ଲାଗିକି ଆଉ ଅନ୍ୟ ଲାଗିକି କ'ଣ କି ମୁଁ ଜାଣିନି, କିନ୍ତୁ ଅଫରିଂ ବକ୍ସରେ ଏ ଲେଟରଟା ପଡ଼ିଲା। ଏହା କା ଲାଗି ବୋଲି କି କେବେଠାରୁ ମୁଁ ଭାବୁଅଛି, ତୁମେ କହୁଥିବା ଲାଗି ମୋତେ ଭଲରେ ଅର୍ଥ ହେଲା। ହଁ, କିଛି ନା କିଛି ତୁମ ଲାଗି ପରା। ଯା ହଉ, ଗୋଟେ ଥର ଯା ହଉ ସେ ହ୍ୟାଣ୍ଡରାଇଟିଂ ଟିକେ ଦେଖନ୍ତୁ। ଦେଖନ୍ତୁ ବାବୁ ବୋଲି କହିଲେ, ଆଉ କାହାର? ଆମ ଘର ନିର। କୁହନ୍ତୁ ମା, ଧାନ ଗଛ ଚରିଲେ ପିଲାମାନେ? ହୁଡ଼ା ଚରେଇବେ ବୋଲ କି? ସ୍ୱାମୀ, ତୋ ଭାର୍ଯ୍ୟା ନ ଦେଖିଥିବା ହେତୁ, କୌଣସି କୌଣସି ଜାଗାକୁ ଯାଉଥିବା ହେତୁ, ବାଣିଜ୍ୟ ଉଦ୍ଦେଶ୍ୟରେ ଚାକିରି ଉଦ୍ଦେଶ୍ୟରେ ଯିବା ହେତୁ ସେଭଳି ପ୍ରସ୍ଥାନ କଲାବେଳେ ସେଠାରେ ଅନେକ ପ୍ରକାର ସେ ପରୀକ୍ଷା ଆସିଲାବେଳେ ସେ ପରୀକ୍ଷାରେ ପାପ କରିବା ନିମନ୍ତେ ସୁଯୋଗ ଥିବା ହେତୁ ପାପ କରି ବୋଲି କହିଲେ ଜାଗ୍ରତ। ସେହି ବୀଜ ଏଠାରେ ମଧ୍ୟ ବୁଣାଯିବ। କାଲି ସକାଳେ ତୁ ଫେରି ଆସିଲା ପରେ ତୋ ଭାର୍ଯ୍ୟା ସେ ପ୍ରକାର ଜୀବନ କ୍ଷେପଣ କଲେ ତାଠାରୁ ଦରିଦ୍ର ଆଉ ଏକ ରହିବନି। ନୁହନ୍ତି କି ଏପରି ଦୂର ଅଞ୍ଚଳକୁ ଯାଇ ପରୀକ୍ଷାରେ ପଡ଼ି ପାପ କରିବା ଲୋକ ଧରା ପଡ଼ିବା ଲୋକ ନୁହନ୍ତି କି? ସେଦିନ ଦାଉଦ ଧରା ପଡ଼ିଗଲେ, ସାମସନ ଧରା ପଡ଼ିଗଲେ, କେବଳ ଜୋସେଫ ମାତ୍ର ଜୟ ଜୀବନ ଜୀବନ କ୍ଷେପଣ କରିପାରିଲେ, ଧୈର୍ଯ୍ୟରେ କହିପାରିଲା ନୋ। ତୁମ୍ଭେ ମୋତେ ପ୍ରମୋସନ ଦେବ କି କ'ଣ, ଦରମା ବଢ଼ାଇବ କି କ'ଣ? ତୁମେ ଦେବା ଭଳି ସେ ପ୍ରମୋସନ ନିମନ୍ତେ, ତୁମେ ଦେବା ଭଳି ସେ ଦରମାରେ ଉନ୍ନତି ନିମନ୍ତେ ମୋର ସାକ୍ଷ୍ୟକୁ, ମୋ ପ୍ରଭୁଙ୍କ ସହିତ ମୋର ସମ୍ପର୍କକୁ ବନ୍ଧା ରଖିବା ଦରିଦ୍ର ନାହିଁ। ସେଦିନ ଜୋସେଫ ପରୀକ୍ଷାକୁ ଜୟ କଲେ, ଚାକିରି କ୍ଷେତ୍ରରେ ପରୀକ୍ଷାକୁ ଜୟ କଲା। ସେପରି ଜୟ କରିବା ପୁଣ୍ୟକୁ ସେ ନାରୀକୁ ସନ୍ତୁଷ୍ଟ କରିଥିଲେ କ'ଣ ପାଇଥାନ୍ତା ପୁଣି? ପ୍ରମୋସନ। ତାକୁ ସନ୍ତୁଷ୍ଟ କରିଥିଲେ କ'ଣ ପାଇଥାନ୍ତା ପୁଣି? ଦରମାରେ, ହଁ, ଡବଲ ଦରମା। କିନ୍ତୁ ପାପକୁ ପଥ ନ ଦେଇ, ସୈତାନର ପରୀକ୍ଷାକୁ ନ ନଇ ସେ ପବିତ୍ରତାରେ ଜୀବନ କ୍ଷେପଣ କରିବା ଲାଗି କ'ଣ ପାଇଲେ? ପ୍ରଭୁଙ୍କର ମହାନ କରୁଣାକୁ ପାଇଲେ। ସେ କରୁଣା କ'ଣ କଲା? ଜୋସେଫଙ୍କୁ ପ୍ରଧାନମନ୍ତ୍ରୀ କଲା। ଭାଇମାନେ ଭଉଣୀମାନେ, ଧାର୍ମିକମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ କରନ୍ତି, ପବିତ୍ର ଲୋକଙ୍କୁ ମୋ ପ୍ରଭୁ ଉନ୍ନତି କରନ୍ତି, ପାପମାନଙ୍କୁ ସମତ ହୋଇ 1000 ଟଙ୍କା ବଢ଼ିବା ନିମନ୍ତେ ବୋଲି, ପ୍ରମୋସନ ଲାଗି ବୋଲି ତୋ ଶରୀରକୁ ବିକ୍ରୟ କରି ପ୍ରଭୁଙ୍କ ଦୃଷ୍ଟିରେ ଛି ବୋଲି ହେବୁ କି? କିଏ ବା ପବିତ୍ରତା ରକ୍ଷା କରି ସୈତାନର ଗୋଟେ ଫାନ୍ଦକୁ ଜୟଲାଭ କରି ଜୟ ଜୀବନ ଯାପନ କରିବ କି? ତାହା ତୋ ଇଚ୍ଛା। ପ୍ରାର୍ଥନା କରିବା, ପ୍ରତ୍ୟେକ ଲୋକ ଆଖି ବୁଝନ୍ତୁ।